ପିଲାମାନେ ଆଜି କ୍ଲାସରେ ଆମେ ପରିମିତିର ଏକ ନମ୍ବର ବିଶିଷ୍ଟ ପ୍ରଶ୍ନର ସମାଧାନ କରିବା ଯାହାକି ଆମକୁ ପରୀକ୍ଷାରେ ସାହାଯ୍ୟ କରିବ। ଏହି ଏକ ନମ୍ବର ବିଶିଷ୍ଟ ପ୍ରଶ୍ନର ସମାଧାନ ଆମେ କିପରି ବହୁତ କମ୍ ସମୟ ଭିତରେ କରିପାରିବା ସେ ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ ପ୍ରଶ୍ନ ଅଛି, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର 16 ସେଣ୍ଟିମିଟର ଏବଂ 20 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ। ତ୍ରିଭୁଜର ତିନିଟା ଯାକ ବାହୁ ଦେଇଥିଲା, ଗୋଟେ ହେଲା 12 ସେଣ୍ଟିମିଟର, ଗୋଟେ ହେଲା 16 ସେଣ୍ଟିମିଟର, ଗୋଟେ ହେଲା 20 ସେଣ୍ଟିମିଟର। ଏଠି ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ଦେଇଛି, ଏଠି ଲକ୍ଷ୍ୟ କର ତିନିଟା ଯାକ ବାହୁ ପରସ୍ପର ଅସମାନ ଅଛି, ତାହେଲେ ଏଇଟା ଏକ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ହେଲେ ତାର ଏକ ଅର୍ଦ୍ଧ ପରିସର ବାହାର କରିବାକୁ ପଡିବ, ତାପରେ ତାର କ୍ଷେତ୍ରଫଳ ବାହାର କରିବ। ଏମିତି କଲେ ଆମକୁ ବହୁତ ସମୟ ଯିବ। ଏଠି ଲକ୍ଷ୍ୟ କର ଆମେ ପାଇବା ଏଠାରେ 12 ସ୍କୋୟାର ପ୍ଲସ 16 ସ୍କୋୟାର, 12 ସ୍କୋୟାର ହେଲା 144 ପ୍ଲସ 16 ସ୍କୋୟାର ହେଉଛି 256, ଇଏ ମିଶିଗଲେ ହେବ 40, ଇଏ ସମାନ 20 ସ୍କୋୟାର। ତାହେଲେ ଆମେ ପାଇଲେ 12 ସ୍କୋୟାର ପ୍ଲସ 16 ସ୍କୋୟାର ଇକ୍ୱାଲ ଟୁ 20 ସ୍କୋୟାର। ଏହା ଏକ ପିଥାଗୋରିୟ ତ୍ରୟୀ, ଏହା ବିଷୟରେ ଆମେ ଆଗରୁ ପଢ଼ିଛେ, ତା ମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ଯେଉଁ ତିନିଟା ଯାକ ବାହୁ ହେଲା ତାର ବୃହତ୍ତମ ବାହୁ ଟିକିଏ 20, ତାହେଲେ 20 ହେବ ସମକୋଣୀ ତ୍ରିଭୁଜର କ'ଣ କର୍ଣ୍ଣ, ତାହେଲେ 12 ଆଉ 16 ହେବ ତାର ସମକୋଣ ସଂଲଗ୍ନ ବାହୁଦ୍ୱୟ। ତାହେଲେ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ, ତ୍ରିଭୁଜର କ୍ଷେତ୍ରଫଳ ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ସୂତ୍ର ହେଉଛି 1/2 ଇଣ୍ଟୁ ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣନଫଳ। ତାହେଲେ ଆମେ ଲେଖିପାରିବା 1/2 ଗୁଣନ 12 ଗୁଣନ 16, ତାହେଲେ ଏ ସମାନ 2 × 12 କାଟିଲେ 6 ଗୁଣନ 16 ସମାନ 96 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ କେତେ, 96 ବର୍ଗ ସେଣ୍ଟିମିଟର। ମୁଁ ଏତେ ଗୁଡ଼ିଏ ଲେଖିଲି, ତମେ ଏଗୁଡ଼ିକ କିଛି ଲେଖିବା ଦରକାର ନାହିଁ, ତୁମେ ଆକୁ ରଫ୍ରେ କେବଳ ବାହାର କରିବ, ଦେଖିବ ଏଇଟା ଗୋଟେ କି ତ୍ରିଭୁଜ ଅଛି। ଯଦି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯାଉଛି ତାହେଲେ ତୁମେ ଡାଇରେକ୍ଟ ରଫ୍ରେ 1/2 × 12 × 16 ପକେଇକି ତାର ସମାଧାନ କରିଦେବ ଏବଂ ଉତ୍ତର ଧରିବ କେତେ, 96। ଇଏ ହେଲା 96 ବର୍ଗ ସେଣ୍ଟିମିଟର। ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 36√3 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା କେତେ। ତ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆମକୁ ବାହୁର ଦୈର୍ଘ୍ୟ ଦରକାର। ତ ଆମେ ପ୍ରଥମେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏଠି ଆମକୁ ଦତ୍ତ ଅଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଏଠି ମନେ ରଖ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ ସୂତ୍ର କ'ଣ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କ୍ଷେତ୍ରଫଳ ଦତ୍ତ ଥିଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟର ସୂତ୍ର ହେଉଛି ମନେ ରଖ କ୍ଷେତ୍ରଫଳ ଇଣ୍ଟୁ 4/√3 ହୋଲ ରୁଟ୍ ହେବ। ତାହେଲେ ଇଏ ସମାନ କ୍ଷେତ୍ରଫଳ ଦେଇଛି କେତେ, 36√3 ଇଣ୍ଟୁ 4/√3 ହୋଲ ରୁଟ୍ ହେବ। √3 କଟିଗଲା, ତାହେଲେ ଇଏ ସମାନ 36 × 4 ଇଏ ହେଇଯିବ 144 ହୋଲ ରୁଟ୍ ହେବ ସମାନ 12 ସେଣ୍ଟିମିଟର। ତାହେଲେ ଆମେ ପାଇଲେ ବାହୁ ପାଇଲେ କେତେ, 12 ସେଣ୍ଟିମିଟର। ତ ଏବେ ପାଇବା ତ୍ରିଭୁଜର ପରିସୀମା, ତାହେଲେ ତ୍ରିଭୁଜର ପରିସୀମା ସୂତ୍ର ହେଉଛି କ'ଣ ନା, ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ ତାହେଲେ ଏହାର ପରିସୀମା ହେଉଛି 3 × ବାହୁର ଦୈର୍ଘ୍ୟ, ତାହେଲେ 3 × ବାହୁ ହେଲା 12, ତାହେଲେ ଇଏ ସମାନ 36 ସେଣ୍ଟିମିଟର। ତମେ କେବଳ ଉତ୍ତର ଟି ଲେଖିବ ତ୍ରିଭୁଜର ପରିସୀମା ହେଲା 36 ସେଣ୍ଟିମିଟର, ଏଗୁଡ଼ିକୁ ତୁମେ ରଫ୍ରେ ନିର୍ଣ୍ଣୟ କରିପାରିବ। ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 81√3 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜର ଉଚ୍ଚତା କେତେ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦତ୍ତ ଥିଲେ
ତାହାର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ସୂତ୍ର କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା ଆମକୁ ଦତ୍ତ ଅଛି କ୍ଷେତ୍ରଫଳ, ତାହେଲେ କ୍ଷେତ୍ରଫଳ ଦତ୍ତ ଥିଲେ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହବ? ତାହେଲେ ପିଲାମାନେ ଏ ସୂତ୍ରଟି ମନେ ରଖ, କ୍ଷେତ୍ରଫଳ ଇଣ୍ଟୁ ରୁଟ୍ ର ହୋଲ୍ ରୁଟ୍ ହବ। ତାହେଲେ ଏଠି ଆମକୁ ଦତ୍ତ ଅଛି କ୍ଷେତ୍ରଫଳ କେତେ? 81√3 ଇଣ୍ଟୁ ରୁଟ୍3 ର ହୋଲ୍ ରୁଟ୍ ହବ। ଇଏ ସମାନ 81 × √3 କୁ √3 ରେ ଗୁଣିଲେ 3 ର ହୋଲ୍ ରୁଟ୍ ହବ। 81 ର ବର୍ଗମୂଳ ହେଉଛି 9, 3 ର ବର୍ଗମୂଳ ହେଉଛି √3, ତ 9√3 ସେଣ୍ଟିମିଟର। ଅତେ ସମବାହୁ ତ୍ରିଭୁଜର ଉଚ୍ଚତା ହେଲା 9√3 ସେଣ୍ଟିମିଟର। ଗୋଟିଏ ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତ୍ରୟର ଦୈର୍ଘ୍ୟ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲେ ତ୍ରିଭୁଜର ଉଚ୍ଚତା କେତେ? ସେ କହିଲା ଗୋଟେ ସମବାହୁ ତ୍ରିଭୁଜ, ଇଏ ହେଲା ଗୋଟେ ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାର ଓ ହେଲା ଗୋଟେ ଅନ୍ତସ୍ଥ ବିନ୍ଦୁ, ଇଏ ହେଲା ଏ ବିନ୍ଦୁଟା ନାଁ ହେଉଛି ଓ ରୁ ତାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ, ଇଏ ହେଲା ଗୋଟେ ଲମ୍ବ, ସେମିତି ଇଏ ହେଲା ଗୋଟେ ଲମ୍ବ, ସେମିତି ଇଏ ହେଲା ଗୋଟେ ଲମ୍ବ, ଇଏ ହେଲା ପି, ଇଏ ହେଲା କ୍ୟୁ, ଇଏ ହେଲା ଆର୍, ଇଏ ହେଲା 3 ସେଣ୍ଟିମିଟର, ଇଏ ହେଲା 4 ସେଣ୍ଟିମିଟର, ଇଏ ହେଲା 5 ସେଣ୍ଟିମିଟର ହେଲେ ତ୍ରିଭୁଜର ଉଚ୍ଚତା କେତେ? ଇଏ ହେଲା ତ୍ରିଭୁଜର ଉଚ୍ଚତା, ତା ନାଁ ହେଉଛି 80। ତାହେଲେ ଆମକୁ ଉଚ୍ଚତା 80 କେତେ ପଚାରିଛି? ତାହେଲେ ଉଚ୍ଚତା କାହାର ଉଚ୍ଚତା ନା ସମବାହୁ ତ୍ରିଭୁଜର ଉଚ୍ଚତା। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା 80 ର ସୂତ୍ର ମନେ ରଖ, ସେ ଯେଉଁ 3ଟା ଯାକ ଲମ୍ବ ହୋଇଛି ସେ 3ଟା ଯାକ ଲମ୍ବର ସମଷ୍ଟି, ତାମାନେ ପି ପ୍ଲସ୍ ଓ କ୍ୟୁ ପ୍ଲସ୍ ଓ ଆର୍। ତାହେଲେ ଇଏ ହେଇଯିବ 3 × 4 × 5 ସମାନ 12 ସେଣ୍ଟିମିଟର। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ହେଲା ଏ 3ଟା ଯାକ ଲମ୍ବର ଦୈର୍ଘ୍ୟର ସମଷ୍ଟି। ଏଠି ପଚାରିଥିଲା ସମବାହୁ ତ୍ରିଭୁଜର ଉଚ୍ଚତା, ତା ଆମେ ପାଇଲେ 12 ସେଣ୍ଟିମିଟର। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 28 ସେଣ୍ଟିମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ସୂତ୍ର ହେଉଛି √2 × ବାହୁର ଦୈର୍ଘ୍ୟ, କିନ୍ତୁ ଏଠି ବର୍ଗକ୍ଷେତ୍ରର ପରିସୀମା ଦେଇଛି। ତାହେଲେ ଆମକୁ ପ୍ରଥମେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେବ। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହବ? ନା ଏଠି ପରିସୀମା ଲବ୍ଧ ଅଛି, ତାହେଲେ ପରିସୀମା ଲବ୍ଧ ଥିଲେ ବାହୁର ଦୈର୍ଘ୍ୟ ହେଉଛି ପରିସୀମା ହୋଲ୍ ଡିଭାଇଡ ବାଇ 4। ତାହେଲେ ଇଏ ହେଇଯିବ ପରିସୀମା ହେଲା 28/4, ତାହେଲେ ଇଏ ସମାନ 7 ସେଣ୍ଟିମିଟର। ତାହେଲେ ଆମେ ବାହୁ ପାଇ ଗଲେ କେତେ? 7 ସେଣ୍ଟିମିଟର। ଏବେ ଆମେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ବାହୁ ବାହାରିଲା ପରେ କର୍ଣ୍ଣର ଦୈର୍ଘ୍ୟ ସୂତ୍ର ହେଉଛି √2 × ବାହୁର ଦୈର୍ଘ୍ୟ, √2 × ବାହୁର ଦୈର୍ଘ୍ୟ। ତାହେଲେ ଇଏ ସମାନ √2 × ବାହୁର ହେଲା କେତେ? 7। ତାହେଲେ ଇଏ ହେଇଯିବ 7√2 ସେଣ୍ଟିମିଟର। ତାହେଲେ ଅତେ ରମ୍ବସର କର୍ଣ୍ଣର ଦୈର୍ଘ୍ୟ ହେଲା 7√2 ସେଣ୍ଟିମିଟର। ଇଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ପଚାରିଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଅଛି ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ, ପିଲାମାନେ ମନେ ରଖ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଯେତେବେଳେ ଦତ୍ତ ଦେଇଥିବ ସେତେବେଳେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେବ 1/2 × କର୍ଣ୍ଣର ଦୈର୍ଘ୍ୟର ବର୍ଗ, କର୍ଣ୍ଣର ଦୈର୍ଘ୍ୟର ବର୍ଗ ବା କର୍ଣ୍ଣର ଦୈର୍ଘ୍ୟର ହୋଲ୍ ସ୍କୋୟାର। ତାହେଲେ ଇଏ ସମାନ 1/2 × କର୍ଣ୍ଣର ଦୈର୍ଘ୍ୟ ହେଲା କେତେ? 8, ତ 8 ହୋଲ୍ ସ୍କୋୟାର। ତାହେଲେ ଇଏ ସମାନ 1/2 × 8 ସ୍କୋୟାର ହେଲା କେତେ? 64। 64 କୁ 2ରେ କାଟିଲେ କେତେ ହବ?
बत्तीश वर्ग सेंटीमीटर ताले वर्ग क्षेत्र क्षेत्र के बत्तीश वर्ग सेंटीमीटर एक समकोणी समद्विभाजक त्रिभुजर प्रत्येक सामान बाहु दैर्घ्य छ सेंटीमीटर हेले समकोण रु कर्ण प्रति अंकित लंब दैर्घ्य केते गोटे चित्र कले तुम्हें बुझिपार से कहला गोटे समकोणी समद्विभाजक प्रत्येक समान बाहु दैर्घ्य छोटे समकोणपति अंकित लंब अंकित लंबर दैर्घ्य पचार मन रख जो समकोणी समद्विभाजक प्रत्येक समान बाहु दैर्घ्य दत्तक ମାନଙ୍କର ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପଚାରିଥିବ ତାହେଲେ ତାର ସୂତ୍ର କ'ଣ ହବ ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ସୂତ୍ର ହବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଫୋର୍ ଡିଭାଇଡ଼ ବାଇ ରୁଟ୍ ଟୁ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ହେଲା କେତେ ଛଅ ବାଇ ରୁଟ୍ ଟୁ ଛଅ ରୁଟ୍ ଟୁରେ କାଟିଲେ କେତେ ହେବ ଥ୍ରୀ ରୁଟ୍ ଟୁ ସେଣ୍ଟିମିଟର ଯେତେବେଳେ ସମକୋଣୀ ସମଦ୍ୱିଭାଜକ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ତତ୍ତ୍ୱ ଥିବ ଆଉ ପଚାରିଥିବ ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେଲେ ସେତେବେଳେ ସୂତ୍ର ହେବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଫୋର୍ ଡିଭାଇଡ଼ ବାଇ ରୁଟ୍ ଟୁ ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ ସେ କହିଲେ ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କ'ଣ ସମାନ ତାହେଲେ ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟକୁ ଏ ଏକକ ନିଆଯାଉ ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁର ଦୈର୍ଘ୍ୟର ବର୍ଗ ବାହୁକୁ ଯଦି ଏ ନିଆଯାଏ ତାହେଲେ କ୍ଷେତ୍ରଫଳ ହେଇଯିବ ଏ ସ୍କୋୟାର ବର୍ଗ ଏକକ ବାହାର କରିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଯାହା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସେୟା କହିଲେ ଆମକୁ ଦତ୍ତ ଅଛି ଯଦି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟକୁ ଏ ଏକକ ନିଆଯାଏ ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ ଏ ଏକକ ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ରୁଟ୍ ଥ୍ରୀ ବାଇ ଫୋର୍ ଇଣ୍ଟୁ ବାହୁର ସ୍କୋୟାର ସେମାନଙ୍କ କ୍ଷେତ୍ରଫଳ ଅନୁପାତ କେତେ ତାହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ ସମାନ ଏ ସ୍କୋୟାର ଅନୁପାତ ରୁଟ୍ ଥ୍ରୀ ବାଇ ଫୋର୍ ଏ ସ୍କୋୟାର ତାହେଲେ ଆମେ ଏକୁ ଲେଖିପାରିବା ଏ ସ୍କୋୟାର ଫୋର୍ ଡିଭାଇଡ଼ ବାଇ ରୁଟ୍ ଥ୍ରୀ ବାଇ ଫୋର୍ ଇଣ୍ଟୁ ଏ ସ୍କୋୟାର ଇକ୍ୱାଲ ଟୁ ଏ ସ୍କୋୟାର ଇଣ୍ଟୁ ଇଏ ଉଲ୍ଟିଗଲେ ହେଇଯିବ ଫୋର୍ ବାଇ ରୁଟ୍ ଥ୍ରୀ ଏ ସ୍କୋୟାର ଏ ସ୍କୋୟାର ଏ ସ୍କୋୟାର କଟିଗଲା ତାହେଲେ ରହିଲା ଫୋର୍ ବାଇ ରୁଟ୍ ଥ୍ରୀ ଇଜ୍ ଇକ୍ୱାଲ ଟୁ ଫୋର୍ ଅନୁପାତ ରୁଟ୍ ଥ୍ରୀ ତାହେଲେ ବର୍ଗକ୍ଷେତ୍ର ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ହେବ ଫୋର୍ ଅନୁପାତ ରୁଟ୍ ଥ୍ରୀ